ନମସ୍କାର ବନ୍ଧୁକ ବନ୍ଧୁମାନେ ଆମ ଶାସ୍ତ୍ରରେ କିଛି ଏପରି ଜିନିଷ ବିଷୟରେ ଉଲ୍ଲେଖ କରାଯାଇଛି ଯେଉଁ ଜିନିଷଗୁଡ଼ିକର ସମ୍ବନ୍ଧ ସିଧାସଳଖ ମା' ଲକ୍ଷ୍ମୀଙ୍କ ସହିତ ରହିଛି ଏହି ଦିବ୍ୟ ବସ୍ତୁ ଗୁଡ଼ିକରେ ମା' ଲକ୍ଷ୍ମୀଙ୍କର ନିବାସ ହୋଇଥାଏ ସେଥିପାଇଁ ଏହି ବସ୍ତୁଗୁଡ଼ିକୁ ଆମକୁ ମା' ଲକ୍ଷ୍ମୀଙ୍କ ପରି ସମ୍ମାନ ଦେବା ଉଚିତ ସେହି ବସ୍ତୁଗୁଡ଼ିକୁ ଆମକୁ ପୂଜା କରିବା ଉଚିତ ଏବଂ ସେହି ବସ୍ତୁଗୁଡ଼ିକର ବ୍ୟବହାର କରିବା ସମୟରେ ଶାସ୍ତ୍ରୀୟ ନିୟମ ଗୁଡ଼ିକର ମଧ୍ୟ ପାଳନ କରିବା ଉଚିତ ମା' ଲକ୍ଷ୍ମୀ ଧନ ଏବଂ ଐଶ୍ୱର୍ଯ୍ୟର ଦେବୀ ହୋଇଥାନ୍ତି ମା' ଲକ୍ଷ୍ମୀ ମନୁଷ୍ୟକୁ ସମସ୍ତ ପ୍ରକାରର ଭୌତିକ ସୁଖ ପ୍ରଦାନ କରିଥାନ୍ତି ଏବଂ ଯେଉଁ ବ୍ୟକ୍ତି ଉପରେ ମା' ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ସେହି ବ୍ୟକ୍ତିକୁ ଜୀବନରେ କେବେବି ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିନଥାଏ মাত্র যেউ ব্যক্তি উপরে মা লক্ষ্মী রুষ্ট হয়ে ব্যক্তি কো কেহি বে বঞ্চাই পারি নাকি সেই ব্যক্তি কো দুর্গতি এবং দারিদ্র্যতার সামনা করা পড়ে থাকে সে সমস্তি মা লক্ষ্মী সর্বদা প্রসর্ণ করিবা উচিত মা লক্ষ্মী সহ সম্বন্ধিত কো আমি ঘরে রাখিবা উচিত এবং সে ବସ୍ତୁଗୁଡ଼ିକୁ ଯଥାବିଧି ସମ୍ମାନ ଦେଇ ପୂଜାର୍ଚ୍ଚନା ମଧ୍ୟ କରିବା ଉଚିତ ଯାହା ଫଳରେ ମା ଲକ୍ଷ୍ମୀଙ୍କର ଆମ ଗୃହରେ ସ୍ଥାୟୀ ବାସ ହୋଇପାରିବ ତେବେ ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଥିବା ବସ୍ତୁ ଗୁଡ଼ିକରେ ହେଉଛି ଝାଡ଼ୁ ତୁଳସୀ ଗଛ ମଙ୍ଗଳସୂତ୍ର ପଦ୍ମଫୁଲ ଶଙ୍ଖ ଶ୍ରୀଯନ୍ତ୍ର ଏହିଭଳି ଅନେକ ବସ୍ତୁ ରହିଛି ଯାହାର ବର୍ଣ୍ଣନା ଆମର ବେଦ ଶାସ୍ତ୍ର ଏବଂ ପୁରାଣରେ ଉଲ୍ଲେଖ ରହିଛି এই সাধাৰণ লাগু জিনিগুড়িক মা লক্ষ্মী অত্যন্ত প্ৰিয় হৈ থাকে এানেৰে এই জিনিগুড়িক ৰ স্থান মা লক্ষ্মীৰ নাচ হৈ থাকে তেবে আজিৰ ভিডিঅ'ৰে আমি আলোচনা কৰিবক যাওঁ লক্ষ্মীৰ সবুঠাৰ প্ৰিয় বস্তু ঝাড়ু বিষয়ৰে ঝাড়ুটি আমার অত্যন্ত সাধারণ লাগুাই পারে, মাত্র ঝাড়ুটি এক অত্যন্ত দিব্য বস্তু অটে কারণ ঝাড়ু মধ্যে মা লক্ষ্মীকর সাক্ষাৎ নসা সে ঝাড়ুর আম গৃহরে এক মহত্বপূর্ণ স্থান হয়ে থাকে ঝাড়ু কেবল আমর অলিয়া আবর্জনা হি সফা করে নাই আমার নকারাৎমক উর্জা গুড়ি বাহার করে মা লক্ষ্মী কু স্বচ্ছতা প্রিয় হয়ে থাকে এবং ঝাড়ু দ্বারা হি আমি আমার ঘরকম স্বচ্ছ করে থাউ এবং যে গৃহতা নথ সেই গৃহরে মা লক্ষ্মী কেবে বা আসন্ত জন ঝাড়ু সহ জড়িত মহত্বপূর্ণ বাস্তু নিয়ম এবং এমিতি কিছু মহত্বপূর্ণ উপায় যা আপনার দারিদ্রতা সবুদিন দূর করে দেব ବନ୍ଧୁମାନେ ଝାଡ଼ୁକୁ ଅତ୍ୟନ୍ତ ପବିତ୍ର ବସ୍ତୁ ବୋଲି ମାନ ଯାଇଥାଏ ସେଥିପାଇଁ ଆମେ ଯେତେବେଳେ ଝାଡ଼ୁର ପ୍ରୟୋଗ କରିଥାଉ ସେତେବେଳେ ଆମକୁ ଶାସ୍ତ୍ରର ନିୟମ ଗୁଡ଼ିକର ପାଳନ କରିବା ଉଚିତ ଯାହାକି ଝାଡ଼ୁ ସହିତ ସମ୍ବନ୍ଧିତ ଅଟେ ଝାଡ଼ୁକୁ ଘରର କେଉଁ ସ୍ଥାନରେ ରଖିବା ଉଚିତ ଝାଡ଼ୁ ଲଗାଇବାର ସଠିକ୍ ସମୟ କେଉଁଠି ଝାଡ଼ୁ କେଉଁଦିନ କିଣିବା ଉଚିତ ତଥା ପୁରୁଣା ଝାଡ଼ୁକୁ ଆପଣ କେଉଁଠାରେ ରଖିବା ଉଚିତ এই সব বিষয় উপরে বা সবিশেষ উল্লেখ করা যাই তে আপন মানে যদি আপনার ঘরের এক নিশ্চিত কু একুচাই রাখতে তেমনি আপনার ঘরে কেবেবি ধনর অভাব হয়ে নাই পুণা ছাড়ুবি আপনার অনেক কার্যরে আসি থাকে আপনার কেবল বাস্তুরে উল্লিখিত পালন গুড় পাশ্যক রয়েছে ପ୍ରଥମ କଥା ହେଉଛି ଆପଣ ଝାଡ଼ୁକୁ କେବେବି ଅପମାନିତ କରିବା ଉଚିତ ନୁହେଁ କାରଣ ଝାଡ଼ୁରେ ସାକ୍ଷାତ ମା' ଲକ୍ଷ୍ମୀଙ୍କର ବାସ ହୋଇଥାଏ ତେଣୁ ଝାଡ଼ୁରେ ଆପଣ କେବେ ବି ଗୋଡ଼ ମାରିବେ ନାହିଁ ଝାଡ଼ୁରେ କୌଣସି ବ୍ୟକ୍ତିଙ୍କୁ କିମ୍ବା କୌଣସି ପଶୁପକ୍ଷୀଙ୍କୁ ପ୍ରହାର କରିବେ ନାହିଁ ଝାଡ଼ୁକୁ କେବେ ବି ଡେଇଁକି ଯିବେ ନାହିଁ ଯଦି ଆପଣ ଝାଡ଼ୁରେ ଆପଣଙ୍କର ଗୋଡ଼ ଅଜାଣତରେ ବାଜିଯାଉଛି ତେବେ ତୁରନ୍ତ ଆପଣ ଝାଡ଼ୁକୁ ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା କରିବା ଉଚିତ ଏହା ବ୍ୟତୀତ ଝାଡ଼ୁରେ କେବେବି ଅଇଁଠା କିମ୍ବା କୌଣସି ଅପରିଷ୍କାର ଜିନିଷ ମଧ୍ୟ ଓଲାଇବା ଉଚିତ ନୁହେଁ ଦ୍ୱିତୀୟରେ ଆପଣ ସର୍ବଦା ନିଜର ଝାଡ଼ୁକୁ କୌଣସି ଏକ ସ୍ଥାନରେ ଲୁଚାଇ ରଖିବା ଉଚିତ ଯେମିତି ସେହି ଝାଡ଼ୁ ଉପରେ କୌଣସି ବାହାର ଲୋକଙ୍କର ନଜର ପଡ଼ିବ ନାହିଁ କାରଣ ଝାଡ଼ୁ ଘରର ଲକ୍ଷ୍ମୀ ହୋଇଥାଏ ଯେମିତି ଆପଣ ନିଜର ଟଙ୍କା ପଇସାକୁ ସର୍ବଦା ଲୁଚାଇକି ରଖିଥାନ୍ତି ବାହାର ଲୋକଙ୍କର ଦୃଷ୍ଟିର ଆଢ଼ୁଆଳରେ ରଖିଥାନ୍ତି ସେହିପରି ଝାଡ଼ୁକୁ ମଧ୍ୟ ଆପଣ ଏପରି ଏକ ସ୍ଥାନରେ ରଖିବା ଉଚିତ ଯେପରି ବାହାର ଲୋକଙ୍କର ଦୃଷ୍ଟି ଆପଣଙ୍କ ଘରର ଝାଡ଼ୁ ଉପରେ ନ ପଡ଼ୁଥିବ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଆପଣଙ୍କ ଘରର ଝାଡ଼ୁ ଉପରେ ଯଦି ବାହାର ଲୋକମାନଙ୍କର ଦୃଷ୍ଟି ପଡ଼େ ତେବେ ଏହା ଦ୍ୱାରା ଆପଣଙ୍କର ଧନ ଅଧିକ ଖର୍ଚ୍ଚ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ମଧ୍ୟ ହୋଇଥାଏ ସେଥିପାଇଁ ଆପଣ ସର୍ବଦା ଝାଡ଼ୁର ବ୍ୟବହାର କରିସାରିବା ପରେ ଝାଡ଼ୁକୁ ଏକ ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରେ ବାହାର ବ୍ୟକ୍ତିଙ୍କର ନଜର ପଡ଼ୁନଥିବ ତୃତୀୟ କଥା ହେଉଛି ଯେତେବେଳେ ଆପଣ ଝାଡ଼ୁର ବ୍ୟବହାର କରୁଛନ୍ତି ବ୍ୟବହାର କରିବା ପୂର୍ବରୁ ଆପଣ ଝାଡ଼ୁକୁ ମୁଣ୍ଡିଆ ମାରିବା ଉଚିତ ଏବଂ ଝାଡ଼ୁ ଠାରୁ ଆଜ୍ଞା ନେଇ ହିଁ ଆପଣ ଝାଡ଼ୁର ବ୍ୟବହାର କରିବା ଉଚିତ ଝାଡୁକୁ ଆପଣ ପ୍ରାର୍ଥନା କରନ୍ତୁ ଯେ ଝାଡୁ ଆପଣଙ୍କ ଘରର ସମସ୍ତ ଦୁର୍ଭାଗ୍ୟ ଏବଂ ନକାରାତ୍ମକ ଶକ୍ତିକୁ ଯେମିତି ଘରୁ ବାହାର କରିଦେବ ଝାଡୁକୁ ନମସ୍କାର କରିବା ଦ୍ଵାରା ଝାଡୁରେ ନିବାସ କରୁଥିବା ମା ଲକ୍ଷ୍ମୀଙ୍କ ଠାରୁ ଆମକୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ବନ୍ଧୁମାନେ ଝାଡୁ ରଖିବାର ସବୁଠାରୁ ଉତ୍ତମ ଦିଗ ପଶ୍ଚିମ ଦିଗକୁ ମାନ ଯାଇଥାଏ ପଶ୍ଚିମ ଦିଗରେ ଝାଡୁ ରଖିବା ଦ୍ଵାରା ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ ପଶ୍ଚିମ ଦିଗରେ ଝାଡ଼ୁ ରଖିବା ଦ୍ଵାରା ଆପଣଙ୍କର ଘରର ବାସ୍ତୁ ଦୋଷ ଗୁଡ଼ିକ କମ୍ ହୋଇଥାଏ ଏହା ବ୍ୟତୀତ ଆପଣ ଝାଡ଼ୁକୁ କଦାପି ବି ରୋଷେଇ ଘରେ ରଖନ୍ତୁ ନାହିଁ କାରଣ ରୋଷେଇ ଘରେ ଝାଡ଼ୁ ରଖିବା ଦ୍ଵାରା ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ ଏହା ବ୍ୟତୀତ ଆପଣ ଝାଡ଼ୁକୁ କେବେ ବି ଠିଆ କରି ରଖିବା ଉଚିତ ନୁହେଁ ଶାସ୍ତ୍ର ଅନୁସାରେ ଠିଆ ହୋଇଥିବା ଝାଡ଼ୁ ଏବଂ ଠିଆ ହୋଇଥିବା ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଏହା ଆପଣଙ୍କ ଘରୁ ମା ଲକ୍ଷ୍ମୀ ଚାଲିଯିବାର ସଙ୍କେତ ହୋଇଥାଏ ସେଥିପାଇଁ ଝାଡୁକୁ ସର୍ବଦା ଶୁଆଇକି ରଖିବା ଉଚିତ ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେବେ ବି ଭାଙ୍ଗି ଯାଇଥିବା କିମ୍ବା ଖରାପ ହୋଇଯାଇଥିବା ଝାଡୁର ପ୍ରୟୋଗ କରିବା ଉଚିତ ନୁହେଁ ଏହା ଦ୍ଵାରା ଆପଣଙ୍କ ଗୃହରେ ନକାରାତ୍ମକତା ବଢିଥାଏ ଆପଣ ଝାଡୁକୁ ଅଳ୍ପ ମାସ ମଧ୍ୟରେ ବଦଳେଇ ନେବା ଉଚିତ କାରଣ ଅଧିକ ପୁରୁଣା ଝାଡୁ କିମ୍ବା ଖରାପ ହୋଇଯାଇଥିବା ଝାଡୁ ଘରେ ବ୍ୟବହାର କରିବା ଉଚିତ ନୁହେଁ କାରଣ ଝାଡ଼ୁ ଯେତେ ଅଧିକ ପୁରୁଣା ହୋଇଥାଏ ସେଥିରେ ନକାରାତ୍ମକ ଶକ୍ତିର ସେତେ ଅଧିକ ବୃଦ୍ଧି ହୋଇଥାଏ ମନେ ରଖନ୍ତୁ ଝାଡ଼ୁ କେବେ ବି ଓଦା ହୋଇଥିବା ଅବସ୍ଥାରେ ଆପଣ ଝାଡ଼ୁର ବ୍ୟବହାର କରିବେ ନାହିଁ ଏବଂ କୌଣସି ଓଦା ଜିନିଷକୁ ମଧ୍ୟ ଆପଣ ଝାଡ଼ୁରେ ଓଳାଇବେ ନାହିଁ କାରଣ ଏପରି କରିବା ଦ୍ଵାରା ଆପଣଙ୍କ ଗୃହରେ ରୋଗର ବୃଦ୍ଧି ହୋଇଥାଏ ଏହାର ପ୍ରଭାବ ଆପଣଙ୍କ ପରିବାରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ ଝାଡୁରେ ଆପଣ କେବେ କାହାକୁ ପ୍ରହାର କରିବେ ନାହିଁ ଝାଡୁରେ ଝିଟି ପିଟି କିମ୍ବା ଅନ୍ୟ ପ୍ରାଣୀଙ୍କୁ ମାରିବା ମଧ୍ୟ ପାପ ବୋଲି ମାନା ଯାଇଥାଏ କାରଣ ଏପରି କରିବା ଦ୍ଵାରା ଆପଣ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହୋଇଥାନ୍ତି ବନ୍ଧୁମାନେ ଆପଣମାନେ ଜାଣନ୍ତି କି ଝାଡୁ ଲଗାଇବାର ସଠିକ ସମୟ କେତେବେଳେ ହୋଇଥାଏ ବନ୍ଧୁମାନେ ବାସ୍ତୁଶାସ୍ତ୍ର ଅନୁସାରେ ଝାଡୁ ଲଗାଇବାର ସଠିକ ସମୟ ହୋଇଥାଏ ସୂର୍ଯ୍ୟୋଦୟର ସମୟ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଆମ ଘରେ ପଡ଼ିଥାଏ ସେହି ସମୟରେ ଝାଡ଼ୁ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ ଏହି ସମୟରେ ଝାଡ଼ୁ ଲଗାଇବା ଦ୍ଵାରା ଆମ ଘରର ସମସ୍ତ ନକାରାତ୍ମକ ଶକ୍ତି ସୂର୍ଯ୍ୟଙ୍କର ପ୍ରଥମ କିରଣ ସହିତ ନଷ୍ଟ ହୋଇଯାଇଥାଏ ମାତ୍ର ବାସ୍ତୁଶାସ୍ତ୍ର ଅନୁସାରେ ଆପଣ କେବେବି ସୂର୍ଯ୍ୟାସ୍ତ ସମୟରେ କିମ୍ବା ସନ୍ଧ୍ୟା ପରେ ରାତ୍ରି ସମୟରେ ମଧ୍ୟ ଆପଣ ଘରେ ଝାଡ଼ୁ ପୋଛା ଲଗାଇବା ଉଚିତ ନୁହେଁ ଏହା ଦ୍ଵାରା ଆପଣଙ୍କ ଗୃହରେ ନକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ ଶୁଭ କାର୍ଯ୍ୟରେ ଅନେକ ବାଧାବିଘ୍ନ ଆସିଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଗୃହକୁ ପରିତ୍ୟାଗ କରିଦେଇଥାନ୍ତି ଯଦି ଆପଣଙ୍କ ଘରର କୌଣସି ସଦସ୍ୟ କୌଣସି ବି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯାଉଛନ୍ତି ତେବେ ସେହି ସମୟରେ ଆପଣ ଘରେ କେବେ ବି ଝାଡ଼ୁ ଲଗାଇବା ଉଚିତ ନୁହେଁ বন্ধু মানে ঝাডু এক এপৰি বস্তু হৈ থাকে যা আপোনাৰ ব্যক্তি উবহাৰচিত নু যিয়ে যেতিয়া মাগিলে নিজ ঘৰৰ ঝাডু অলক উচিত নুহ এপৰি কৰিব দ্বাৰা ঝাডু সৈতে মা লক্ষ্মী মা আপোন যাই বন্ধু মানে মন্দিৰৰে ঝাডু দান কৰিব অত্যন্ত শুভ হৈ থাকে মাত্ৰ কোনো ব্যক্তি কোনো ঝাডু দান কৰিবিত নুহে ଏହା ସହିତ ଆପଣ ଅନ୍ୟମାନଙ୍କ ଘରର ଝାଡୁ ମଧ୍ୟ କେବେ ବି ନିଜ ଘରକୁ ଆଣିବା ଉଚିତ ନୁହେଁ କିମ୍ବା ଅନ୍ୟ ଘରର ଝାଡୁ ନିଜ ଘରେ ବ୍ୟବହାର କରିବା ଉଚିତ ନୁହେଁ ଝାଡୁ ସର୍ବଦା ନିଜ ଟଙ୍କାରେ କିଣିକି ଆଣିବା ଉଚିତ ଏବଂ ସେହି ଝାଡୁକୁ ନିଜ ଘରେ ବ୍ୟବହାର କରିବା ଉଚିତ ତେବେ ଝାଡ଼ୁ କିଣିବାର ସବୁଠାରୁ ଶୁଭ ଦିନ ଶନିବାରକୁ ମାନ ଯାଇଥାଏ ଆପଣ ଶନିବାର ଦିନ ନୂଆ ଝାଡ଼ୁ କିଣିକି ଆଣନ୍ତୁ ଏବଂ ଝାଡ଼ୁରେ କୁଙ୍କୁମ ହଳଦୀ ଏବଂ ଅକ୍ଷତ ରଖି ପୂଜା କରିସାରିବା ପରେ ହିଁ ଆପଣ ଝାଡ଼ୁକୁ ସେହି ଶନିବାର ଦିନଠାରୁ ହିଁ ବ୍ୟବହାର କରିବା ଆରମ୍ଭ କରନ୍ତୁ ଝାଡ଼ୁର ପୂଜା ନକରି କେବେବି ଝାଡ଼ୁର ବ୍ୟବହାର କରିବା ଉଚିତ ନୁହେଁ ଝାଡ଼ୁକୁ ଆପଣ ଘରର ଗୋଟିଏ କୋଣରେ ରଖି ସେଥିରେ ହଳଦୀ ଏବଂ କୁଙ୍କୁମ ଲଗାଇ ଅକ୍ଷତ ପକାଇ ତାକୁ ବିଧିବିଧାନ ସହକାରେ ପୂଜା କରିବା ଉଚିତ ବନ୍ଧୁମାନେ ଘରର ପୁରୁଣା ଝାଡ଼ୁକୁ କେବେବି ଗୁରୁବାର ଶୁକ୍ରବାର କିମ୍ବା ଏକାଦଶୀ ତିଥିରେ ଘରୁ ବାହାର କରି ଫୋପାଡ଼ିବା ଉଚିତ ନୁହେଁ ଏହି ଦିନ ଗୁଡ଼ିକରେ ଘରୁ ଝାଡ଼ୁ ବାହାର କରିବା ଦ୍ଵାରା ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରୁ ଚାଲି ଯାଇଥାନ୍ତି ବନ୍ଧୁମାନେ ଆପଣ ନିଜ ଘରର ପୁରୁଣା ଝାଡ଼ୁକୁ ଘରର ଉତ୍ତର ପୂର୍ବ କୋଣରେ ସମ୍ଭାଳିକି ରଖନ୍ତୁ ଏବଂ ମନେ ରଖିବେ ଯେଉଁଠାରେ କାହାର ଦୃଷ୍ଟି ପଡ଼ୁନଥିବ ଏହି ଦିଗରେ ଘରର ପୁରୁଣା ଝାଡ଼ୁ ରଖିବା ଦ୍ୱାରା ଆପଣଙ୍କ ଘରର ନକାରାତ୍ମକ ଶକ୍ତି ଗୁଡ଼ିକ ନଷ୍ଟ ହୋଇଯାଇଥାଏ ମନେ ରଖିବେ ଝାଡ଼ୁକୁ କେବେବି ଆପଣ ପୋଡ଼ିବେ ନାହିଁ କାରଣ ଝାଡ଼ୁକୁ ପୋଡ଼ିବା ଦ୍ଵାରା ଆପଣଙ୍କ ଜୀବନରେ ଦୁର୍ଭାଗ୍ୟ ଆସିଥାଏ ଶାସ୍ତ୍ର ଅନୁସାରେ ଝାଡ଼ୁର ଦାନ କରିବା ଅତ୍ୟନ୍ତ ଶୁଭ ବୋଲି ମାନା ଯାଇଥାଏ ଆପଣ କୌଣସି ଶନିବାର ଦିନ କୌଣସି ମନ୍ଦିରରେ ଝାଡ଼ୁର ଗୁପ୍ତ ଦାନ କରିବା ଉଚିତ ମନେ ରଖିବେ ଝାଡ଼ୁର ଗୁପ୍ତ ଦାନ କରିବା ଦ୍ଵାରା ହିଁ ଆପଣଙ୍କୁ ଏହାର ଶୁଭତ୍ୱ ପ୍ରାପ୍ତି ହୋଇଥାଏ ବନ୍ଧୁମାନେ ଯଦି ଆପଣଙ୍କ ଗୃହରେ ଆର୍ଥିକ ସମସ୍ୟା ଲାଗି ରହୁଛି ଧନର ଅଭାବ ଲାଗି ରହୁଛି ତେବେ ଗୁରୁବାର ଦିନ ଆପଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ସହିତ ଝାଡ଼ୁର ପୂଜା ମଧ୍ୟ କରିବା ଉଚିତ ଭୂମି ଉପରେ କିଛି ଅକ୍ଷତ ରଖି ତା ଉପରେ ଝାଡ଼ୁକୁ ରଖି ଆପଣ ଝାଡ଼ୁର ପୂଜା କରିବା ଉଚିତ ଏବଂ ସେହି ଝାଡ଼ୁରେ ହିଁ ଆପଣ ନିଜ ଘରକୁ ସ୍ୱଚ୍ଛ କରିବା ଉଚିତ ଏପରି କରିବା ଦ୍ୱାରା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଉର୍ଜାଗୁଡ଼ିକ ନଷ୍ଟ ହୋଇଥାଏ ଏବଂ ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ তেমন বন্ধু মানে এইভাবে ভাব শাস্ত্রগুড়ে ঝাড়ু সম্বন্ধিত গুরুত্বপূর্ণ নিয়মগুল বিষয়ে উল্লেখ রয়েছে তেমন আপন মানে যদি এই ছোট ছোট কথা ধ্যানরে রাখতে তেমন এদারা আপনার অনেক উন্নতি হয়ে থাকে এবং আপনার জীবনর অনেকগুড়ি সমস্যা দূর হয়ে যাই থাকে তেমন বন্ধু মানে মো এই ভিডিওটি যদি আপনার ভাল লাগি থাকে তেমনি ভিডিওটি লাইক করে চ্যানেলটিকে সবসক্রাইব করে দেবে এবং কমেন্ট বকসরে भक्ति एवं श्रद्धार सहित जयमा लक्ष्मी निश्चय लेखिबे